ଚାରିଆଡ଼େ ନୂଆ ଚାଉଳର ମହମହ ବାସନା, ତା ଉପରେ ପିଠାପଣା, ଭୋଗ ଓ ଭଳିକି ଭଳି ଖାଦ୍ୟ ସାମଗ୍ରୀର ପସରା। ଏ ହେଉଛି ନୂଆପଡ଼ା ବୋଡ଼େନ ବ୍ଲକ ଫରସରା ପଞ୍ଚାୟତ ଧରୁଆ ସମ୍ପ୍ରଦାୟର ନୂଆଖାଇ ପାଳନର ଦୃଶ୍ୟ। ଇଷ୍ଟ ଦେବତା ବୁଢ଼ାଦେଓଙ୍କ ହିସାବରେ ଧରୁଆ ସମ୍ପ୍ରଦାୟର ଆଦିବାସୀମାନେ ଦ୍ୱିତୀୟ ଦିନ ପାଳନ କରିଛନ୍ତି ନୂଆଖାଇ। କାହିଁ କେଉଁ କାଳରୁ ଏଠି ଦ୍ୱିତୀୟ ଦିନ ନୂଆଖାଇ ପାଳନ କରାଯିବାର ପରମ୍ପରା ଚାଲିଆସିଛି। ଖାସ୍ ଏଇଥିପାଇଁ ଫରସରା ପଞ୍ଚାୟତର 13ଟି ଗାଁର ବାସିନ୍ଦା ନୂଆ ଖାଇବା ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ। ସୁନେକ ଡଙ୍ଗର ବୋଲିକରି ଆମର ଗୋଟେ ଜଙ୍ଗଲ ଅଛି, ସେନେ ଆମର ମୁଖ୍ୟ ଦେବତା ଅଛନ୍, ଆର୍ ସେନେ ପୂଜାପାଠ ଆମେ କରସୁଁ, ଆଉ ସେନେ ନୂଆ ଧାନ ଖୋଟି ଆନସୁଁ, ଆଉ ଦୁଧ ଗୁଡ଼ ଚିହିରା ନୂଆ ଧାନକେ ଚିହିରା କୁଟି କରି ଆମେ ସେଟା ଦେବତାକେ ଭୋଗ ଲଗାସୁଁ, ଆର୍ ଦେବତା ପରେ ଦେବତା ଖେଲି କରି ଏସନ୍। ଆର୍ ଆମର ଏଟା 13 ଖଣ ଗାଁ ନେ ଆମେ ଗୋଟେ ଦିନ ଆଜି ନୂଆ ଖାଇସୁଁ ଆମର ଫସରା ପଞ୍ଚାୟତ ନେ। ଦୀର୍ଘ ଦିନ ହେଇଗଲା, ଆର୍ ଇ ବଡ଼ ପରିବା ଆମେ ସବୁ ତାର୍ମାନେ 3 ପହର ଧରି ଖାଇସୁଁ। ଆଜି 2 ପହର ଖାଇମୁ, ଆରୁ କାଲ୍କେ ଗୋଟେ ପୋଲି ବାସି ଖାଇମୁ। ବାସିରେ ଖାଇ ସାରିଲା ପରେ ସନ୍ଧ୍ୟା ନେ ସମସ୍ତେ ଜୁହାର ଭେଟି କରି ଯେନ୍ ଯାର ଘରକେ ଯାଇସୁଁ। ପ୍ରଚଳିତ ଲୋକକଥା ଅନୁଯାୟୀ ଧରୁଆ ସମ୍ପ୍ରଦାୟର ମୁଖ୍ୟ ଦେବତା ବୁଢ଼ା ରାଜା ତଳମୁଣ୍ଡରେ ରହୁଥିବା ବେଳେ ତାଙ୍କ ସାନ ଭଉଣୀ ଦୁଆର ଶନି ଉପର ମୁଣ୍ଡରେ ପୂଜା ପାଇଥାନ୍ତି। ଦୁଆର ଶନିଙ୍କ ଅନୁଯାୟୀ ନୂଆ ଖାଇଲେ କିମ୍ବା ତାଙ୍କ ଅଇଁଠାପତ୍ର ନଦୀର ଭସାଇଲେ ତଳମୁଣ୍ଡରେ ପୂଜା ପାଉଥିବା ବୁଢ଼ା ରାଜା ଠାକୁରଙ୍କୁ ଅବମାନନା ହେଉଥିବା କିମ୍ବଦନ୍ତୀ କୁହେ। ତେଣୁ ଏଠାରେ 3 ଦିନ ପୂର୍ବରୁ ନୂଆଖାଇ ପାଳନ କରାଯାଇଥାଏ। ଅପରପକ୍ଷେ ଧରୁଆ ସମ୍ପ୍ରଦାୟର ନୂଆଖାଇ ପର୍ବ ପରମ୍ପରା ବହୁ ପୁରାତନ। ଏହା ନୂଆପଡ଼ା ଜିଲ୍ଲାର ପ୍ରମୁଖ ନୂଆଖାଇ ବୋଲି ସ୍ଥାନୀୟ ଗବେଷକମାନେ ମତ ପ୍ରକାଶ କରନ୍ତି। ଆମର ବୁଢ଼ାଦେଉ ବାବିରେ ରହିଛି, ସେ କହିଲେ ଠିକ ଅଛି, ତମେ ଯଦି ଦ୍ୱିତୀୟ ଖୋଉଛ, ମୁଁ ପଞ୍ଚମୀ କି 13 ଦେଶୀ ଆସିବନି, ଆଗେ ଖୋଥିଲେ ମୁଁ କେମିତି ଖାଇମି, ସେ ସକାଶେ ମୋତେ ମାଫ କର, ମୋତେ ଟାଇମ୍ ଦିଅ, ମୁଁ ଦିନ ଗୋଟେ ବି ମୁଁ ଏକା ଏକା ଖାଇମି। ଯାହା ସେମାନେ କହନ୍ତି, ଯେହେତୁ ସଭ୍ୟତାଟା ଉପମୁଣ୍ଡରେ ହିଁ ଆରମ୍ଭ ହେଇଥିଲା ଏବଂ ସେ ଏବଂ ସେଟା ଯାଇ ଯାଇକି ଆପଣଙ୍କର ସମୁଦ୍ରରେ ମିଶିଛି, ସମତଳ ଭୂମିକୁ ଯାଇକି, ତ ଯେହେତୁ ଉପମୁଣ୍ଡରେ ଆରମ୍ଭ ହେଇଥିଲା, ପାହାଡ଼ରେ ଆରମ୍ଭ ହେଇଥିଲା, ତ ଏଠି ଏକା ମାନେ ନୂଆଟା ପ୍ରଥମ କରି ଖାଇବାଟା ପ୍ରଥା ରହିଛି ବୋଲି ଆମେ ବିଶ୍ୱାସ କରୁଛୁ। ନୂଆପଡ଼ା ଜିଲ୍ଲା ଫରସରା ଗାଁରେ ଆଜିଠାରୁ ନୂଆଖାଇର ଆସର ଜମିବାର ଲାଗିଛି। ଏ ଆସନ୍ତା 6 ତାରିଖ ନୂଆଖାଇ ଓ 7 ତାରିଖ ବାସି ଯାଇ ଚାଲିବ। ଆଜି ଫରସରା ଗାଁର 13 ଖଣ୍ଡ ଆଦିବାସୀ ଗାଁର ଲୋକମାନେ ଏକା ସାଙ୍ଗରେ ନୂଆ ଖାଉଛନ୍ତି, ଏହା ସାଙ୍ଗରେ ହଜି ଯାଇଛନ୍ତି ଓ ନୂଆଖାଇର ମାହୋଲରେ ମଜି ଯାଇଛନ୍ତି। ନୂଆପଡ଼ା ଜିଲ୍ଲା ଫରସରା ଗାଁରୁ ବିଜୟ କୁମାର ସହିତ ଇଟିଭି ନ୍ୟୁଜ୍।